ଦିନବେଳା ଗୋଟେ ରବରୀ ହେଇଥିଲା, ବ୍ରହ୍ମପର୍ଦ୍ଦରେ ରବରୀ ହେଇଥିଲା। ଜଣେ ଲୋକ ତାର ଝିଅ ବାହାଘର କରିବା ପାଇଁ 420,000 ଟଙ୍କା ଉଠେଇକି ଆଣିଲା ବେଳେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଆସଲ୍ଟ କରିକି ମାଡ଼ ମାରି ତାଙ୍କର ସେ ଟଙ୍କା ନେଇଯାଇଥିଲେ। ଏ କେସ୍ ଇନଭେଷ୍ଟିଗେସନ୍ କରିଥିଲା ଆମର ସବ୍ଇନ୍ସପେକ୍ଟର ବିବି ମହାପାତ୍ର। ଏ କେସ୍ରେ ଆମେ ଦୁଇଜଣ ଆକ୍ୟୁଜ୍କୁ, ଦୁଇଜଣ ମୁଦ୍ଦଲାକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ତାଙ୍କଠାରୁ ଆମେ ଟୋଟାଲ ଚୋରି ହେଇଥିବା, ରବରି ହେଇଥିବା ସମସ୍ତ ଟଙ୍କାକୁ ଆମେ ରିକଭରି କରିଛୁ। 420,000 ଟଙ୍କା ରିକଭରି କରିଛୁ। ଦୁଇଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଦୁଇଜଣ ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏ କେସ୍ରେ ଏସ୍ପି ଯାଜପୁରଙ୍କ ନେତୃତ୍ୱରେ ଇନ୍ସପେକ୍ଟର ରାକେଶ ତ୍ରିପାଠୀ, ବିବି ମହାପାତ୍ର ଏମାନେ ସିନ୍ସିୟର ଚେଷ୍ଟା କରିବାରୁ ଏ କେସ୍ଟା ଆମର ଡିଟେକ୍ସନ୍ ହେଇଛି। ହଁ, ଏମାନେ ହେଉଛନ୍ତି ଏରେଗୁଲା କମ୍ୟୁନିଟିର ଲୋକ। ଏମାନେ ଅଲ୍ ଓଭର ଷ୍ଟେଟ୍ରେ ଆଙ୍କର ଅପରେସନ୍ ଅଛି। ଆଉ ଅନ୍ୟ କେସ୍ରେ କାଳେ ଇନଭଲ୍ଭ ଥିବ ସେମାନଙ୍କୁ, ସେଥିପାଇଁ ବି ଆମେ ପଚରାଚରା କରିବୁ। ସାର୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ମୋ ନାଁ ଇନ୍ଦ୍ରମଣି ପରିଡ଼ା, ଆମ ଘର ସାହାପଡ଼ା। ମୁଁ ବରମଦା ଷ୍ଟେଟ୍ ବ୍ୟାଙ୍କରୁ ପଇସା 420,000 ଉଠେଇକି ଆଣିକିରି ଝିଅ ବାହାଘର ସକାଶେ, ସେଠୁ ଆସିବାର ହାଫ୍ କିଲୋମିଟର ଆଗରେ ବାସ ମାର୍କେଟ ପାଖରେ ଯେଉଁ ପ୍ଲସର ଗାଡ଼ି ଦୁଇପଟେ ସାଇଡ୍ କରିକି ମୋ ବ୍ୟାଗ୍ ସହିତ ଛଡ଼ିକି ନେଇଗଲା। ମୁଁ ପଡ଼ିଗଲି, ତାପରେ ମୁଁ ଗୋଡ଼େଇ ଗଲି, ପାଟି କରି କରି ଗଲି, ପଇସା ନେଇଗଲେ ପଇସା ନେଇଗଲେ। ସେଠି ନାଳକୂଳ ବ୍ରିଜ୍ ପାଖରେ ଗୁଡ଼ାଏ ଲୋକ, ଏଇ ଯେଉଁ ପଛ ଗାଡ଼ିଟା ଆକ୍ସିଡ଼େଣ୍ଟ କଲା ଗୋଟେ ବୁଢ଼ାକୁ, ସେଠି ପଡ଼ିଗଲା। ସେଠିକା ଲୋକ ଥିଲେ 10-12 ଜଣ, ସେଠୁ ଗୋଡ଼େଇକି ତାକୁ ଧଇଲେ। ଧଇଲା ପରେ ଆମେ ଆଣିକି ଥାନାବାଲା ଗଲେ ତାକୁ ଧରିକି ଆସିଲେ। କେତେ ଟଙ୍କା ଆପଣ ଉଠେଇଥିଲେ ବ୍ୟାଙ୍କ? 420,000। କ'ଣ ପାଇଁ ଉଠେଇଥିଲେ? ଝିଅ ବାହାଘର ପାଇଁ, 28 ତାରିଖ ଝିଅ ବାହାଘର। ଆଜି ଟଙ୍କାଟା ଫେରି ପାଇବେ, କେମିତି ଲାଗୁଛି? ଖୁସି ଲାଗୁଛି, ଝିଅ ବାହାଘର ତ ବନ୍ଦ ହେଇଯାଇଥାନ୍ତା।